କମ୍ କଥା ଭାଗ୍ୟବାନ ଇଏ କୋଉଠି ଗଲା ମୁଁ ଭାବୁଥିଲି ସେୟା ତା ଗୋଟେ ଅର୍ଥ ମାରନ୍ତୁ ଦର୍ଶନ କରିବାକୁ ସହଜ କଥା ନାହିଁ ଆମର ଏଇ ଗୁଣହର ବାରି ଜୁଲାଇରୁ ସେପ୍ଟେମ୍ବର ସିଏ ତ ଗୋଟେ ହୁଳ ରାତିରେ ଆଉ କିଛି ଫୁଲ ତୋଳନ୍ତୁନି ମନ୍ଦିର ଟିକେ ବସିବି ଘରେ ଠିକ ଅଛି କୁମରା ବଗିଚା ଗଲୁ ଏଇ ଗୋଟେ ଅଛି ଏଇ ବସନ୍ତ ବାରିକ ଭାଇ ଗୋଟେ ମରିଯାଇଛି ଆଜି ପରା ପୁଷ୍କର ହବ ଯେ ନା